ଉଦ୍ଘାଟିତ ହୋଇଯାଇଛି କଳିଙ୍ଗ ହର୍ବାଲ ମେଳା 2021। ବିକ୍ରି ହେଉଛି ଭଳି କି ଭଳି ଜଡ଼ିବୁଟି ଠାରୁ ଆରମ୍ଭ କରି ଔଷଧୀୟ ବୃକ୍ଷ। ସନ୍ଧ୍ୟା ହେଲେ ଜମୁଛି ରାଜଧାନୀବାସୀଙ୍କ ଭିଡ଼। ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି 13ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା। ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ପକ୍ଷରୁ ଆୟୋଜିତ ଏ ହର୍ବାଲ ମେଳାକୁ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ହର୍ବାଲ ମେଳାରେ ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ 140ଟି ଷ୍ଟଲ ପଡ଼ିଛି, ଯେଉଁଠି ଜଡ଼ିବୁଟି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଏବଂ ଅନ୍ୟାନ୍ୟ ଘରୋଇ ମସଲା ଉପଲବ୍ଧ ରହିଥିବା ଦେଖିବାକୁ ମିଳିଛି। କରୋନା ପାଇଁ ବେଶୀ ଲୋକମାନେ ଭୟଭୀତ ଥିବାରୁ ଆମେ କରୋନାଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛୁ, କାରଣ କରୋନା ପାଇଁ ଲୋକ ପ୍ରକୃତରେ ସଜାଗକୃତ ହେବା ପାଇଁ ଆମର ଏଇ ଯେଉଁ ମେଳାରେ ହର୍ବାଲ ମେଳାରେ ଆମେ କରୋନା ପାଇଁ ବି ଲୋକମାନଙ୍କୁ ଆଡ଼ଭାଇସ୍ ଦେଉଛୁ ଯେ ଆପଣମାନେ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ପ୍ରପର୍ ୱେରେ ସାନିଟାଇଜେସନ୍ ମେଣ୍ଟେନ୍ କରନ୍ତୁ। ଆମର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଯେମିତି ଲକ୍ଷ ଲକ୍ଷ ଲୋକଙ୍କର ଆମେ ଚିକିତ୍ସା ଦେଇପାରିବୁ, ଉଭୟ ବାତ ବ୍ୟାଧି ଏବଂ ସମସ୍ତ ବ୍ୟାଧିର ଚିକିତ୍ସା କରିପାରିବୁ, ସେଥିପାଇଁ ପ୍ରଯତ୍ନଶୀଳ ରହୁଛୁ। ତେବେ କରୋନା ଯୋଗୁଁ ଚଳିତ ବର୍ଷ ବ୍ୟବସାୟ ଉପରେ ପ୍ରଭାବ ପଡ଼ିଥିବା ମେଳାରେ ଷ୍ଟଲ ପକାଇଥିବା ବ୍ୟବସାୟୀମାନେ କହିଛନ୍ତି, ସେଭଳି ରାଜଧାନୀର ଏ ମେଳାରେ ପାହାଡ଼ି ଇଲାକାର ଜଡ଼ିବୁଟି ମିଳୁଥିବାରୁ ସନ୍ଧ୍ୟା ହେଲେ ରାଜଧାନୀବାସୀ ଭିଡ଼ ଜମାଉଛନ୍ତି। ମେଳା ମାର୍ଚ୍ଚ 22 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ସର୍ବସାଧାରଣଙ୍କ ପାଇଁ ସକାଳ 10ରୁ ରାତି 9 ପର୍ଯ୍ୟନ୍ତ ଖୋଲା ରହୁଥିବା ଜଣାପଡ଼ିଛି। ମେଳାକୁ ଆମର ତ ଗାର୍ଡ଼େନ 2013ରୁ ହେଲାଣି, ଯେବେ ହେଉଛି ଯେଉଁ ସବୁ ବର୍ଷ ପ୍ରାୟ ଆସୁଛି ନା, ଏବେ ବେପାର କମ ମାନେ ସେଲ୍ ସେଥିରେ ନାହିଁ ଭଲ। ଗଛ ତ ଆମର ବର୍ତ୍ତମାନ 60-68 ପ୍ରକାର ଆସୁଛି, ଆଉ ଏ ଶାଲକୁଡ଼ି, ବ୍ରାହ୍ମୀ, ପିପଳି, ଚନ୍ଦନ, ସତ୍ୟଚନ୍ଦନ, ଆୟାପାନ, ହାଡ଼ଜୋଡ଼ା, ସବୁ ବହୁତ ଜିନିଷ ଅଛି। ଆଉ ଆମ ଜଙ୍ଗଲରେ ଏସବୁ ହରିଡ଼ା ବାହାଡ଼ା ଏସବୁ ଆମେ SHG ଗ୍ରୁପ ହିସାବରେ କଲେକ୍ସନ୍ କରୁଛୁ, ଆଉ ଏହାକୁ ବିକ୍ରି କରୁଛୁ। ଆମେ ଗୋଟା ହରିଡ଼ା ବିକୁଛୁ ଏଇଟା 30 ଟଙ୍କା 250କୁ, ଆଉ ଏଇ ଫାଲ ହରିଡ଼ା ଏଇଟା ଏଥିରେ ଯେଉଁ ମଞ୍ଜି ଥାଏ ନା, ତା ଏଇ ଚୋପାଟା ଖାଲି ଆମେ ବିକୁଛୁ ଏଇଟାକୁ 30 ଟଙ୍କା। ଆମେ ଏଇଟା 2 ବର୍ଷ ହେଲାଣି ଆସୁଛୁ, ଆର ବର୍ଷକୁ ଭଲ ଥିଲା, ଏ ବର୍ଷ କରୋନା ସିଜନରେ ଟିକେ କମ୍ ଲୋକ ଆସୁଛନ୍ତି ନା। ଆୟୋଜକମାନଙ୍କ ପକ୍ଷରୁ ଏହି ହର୍ବାଲ ମେଳାରେ କୋଭିଡ୍ ଗାଇଡ୍ଲାଇନ୍ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ମେଳାରେ ଭିଡ଼କୁ ଦୃଷ୍ଟିରେ ରଖାଯାଇ ମାସ୍କ ପରିଧାନ, ସାନିଟାଇଜେସନ୍, ଥର୍ମାଲ ସ୍କ୍ରିନିଂ ଉପରେ ବ୍ୟାପକ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।